ଆଜିର ଏଇ ସୁନ୍ଦର ସକାଳଟିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏଠି ରେଡି ହଉଛି, ଠାକୁର ପୂଜା କରିବି। ଠାକୁର ପୂଜା ସରିଲେ ମୁଁ ରୋଷେଇ ଆରମ୍ଭ କରିବି। ଯେତେବେଳେ ଅଫିସ ଥାଏ, ମୁଁ ସେତେବେଳେ ସକାଳୁ ହିଁ ଟ୍ରାଏ କରେ ରୋଷେଇ କରିବା ପାଇଁ। ସେଇଟା ସାରିଦେଲେ ମତେ ଦିନମାନ ସମୟ ମିଳିବ କି ମୁଁ ଝିଅ ପାଖରେ ରହିବି, କାହିଁକି ନା ଝିଅ ମତେ ରୋଷେଇ କରିବାକୁ ହିଁ ଦିଏନି। ଦିନମାନ କରିବା ପାଇଁ ପଳେଇ ଆସିଛି। ରୋଷେଇରେ ଆଜି କରିବି ବନ୍ଧାକୋବି, ଆଳୁ ଆଉ ସୁଲା ଡାଲିର ତରକାରୀ। ବା କଣ କହିବି, ବହୁତ ସିମ୍ପଲ ରୋଷେଇ କରିବା। ଆଉ ପ୍ରଥମେ ଆମେ କଣ କରିବା ନା, ହେଇଛି କୁକରରେ ମୁଁ ସୁଲା ଡାଲି ତଳେ ରଖିଛି, ଉପରେ ବନ୍ଧାକୋବି, ଆଳୁ ଦେଇ ଦେଇଛି। କୁକରରେ କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକେଇ କୁକରରେ ତିନିଟା ସିଟି ଦେଇ ଦେଇଛି, କାହିଁକି ନା ସକାଳେ ମୁଁ ସୁଲା ଡାଲି ଭେଦେଇଛି। ମୁଁ ରାତିରେ ଭେଦେଇଥାନ୍ତି ତ ମତେ ଗୋଟେ ସିଟିରେ ହିଁ ହେଇଯାଇଥାନ୍ତା। ମୁଁ ଏତେ ବ୍ୟସ୍ତ ରୁହେ, ଖାଇବାକୁ ହିଁ ଟାଇମ ହୁଏନି। ତ ମୁଁ ଏଠି ଠିଆ ହେଇକି ଗୋଟେ କଦଳୀ ଖାଇଦଉଛି। ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ଆଉ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ଏ ମସଲା ବନେଇବା। ମସଲାରେ କେବଳ ଜିରା, ତେଜପତ୍ର ଆଉ କିଛି କଟା ପିଆଜ ପକେଇ ଭାଜିଦେବା। ପିଆଜ ଭାଜି ହେଇ ସାରିଲା ପରେ ସେଥିରେ ଆମେ ଅଦା ରସୁଣ ବଟା ପକେଇବା। ତା ଦେହରେ କିଛି ଟମାଟୋ ବି ପକେଇଦବା। କିଛି ସମୟ ପରେ ଭାଜି ହେଇ ସାରିଲା ପରେ ତା ଦେହରେ ଯାବତୀୟ ମସଲା ମସଲି ଆମେ ପକେଇଦବା, ଯେମିତି ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଚିକେନ ମସଲା ଆଉ ଟିକେ ଲୁଣ। ଏବେ ମସଲାକୁ ଆମେ ଭଲ ଭାବରେ କଷିଦବା। ମସଲା କଷି ହେଇ ସାରିଲା ପରେ ଆମେ ଯୋଉ ସିଝେଇ ରଖିଥିବା ବନ୍ଧାକୋବି, ଆଳୁ ଆଉ ସୁଲା ଡାଲି, ତାକୁ ଏଥିରେ ଦେଇଦବା। ଭାଜି ସାରିଲା ପରେ ସେଥିରେ ଆମେ କଣ କରିବା, ଟିକେ ଗରମ ମସଲା ପକେଇବା। ଗରମ ମସଲା ପକେଇ ଘୋଡେଇ ଦବା ଆଉ ରେଡି ହେଇଯିବ ଆମର ବନ୍ଧାକୋବି, ଆଳୁ, ସୁଲା ଡାଲି ତରକାରୀ। ଖାଇବାକୁ ବହୁତ ଭଲ ଲାଗେ। ଆପଣ ବି ଥରେ ଟ୍ରାଏ କରନ୍ତୁ। ସେ ସଇଲା ଆଉ ହଜବେଣ୍ଡଙ୍କ ଲଞ୍ଚ ବକ୍ସ ମୁଁ ଏବେ ପ୍ୟାକ୍ କରିଦଉଛି ଆଉ ତାଙ୍କୁ ଦେଇଦେବି ଆଉ ସିଏ ନେଇକି ଏବେ ଅଫିସ ପଳେଇବେ। ଅଫିସ ଯିବା ସାଙ୍ଗରେ ଆମେ ବି ତାଙ୍କ ସହିତ ମାର୍କେଟ ପଳେଇ ଯାଇଥିଲୁ, କାହିଁକି ନା ମତେ ସେଠୁ ମେଡିସିନ ଆଣିବାର ଥିଲା ଆଉ କିଛି ଗ୍ରୋସରୀ ବି ନଥିଲା ଘରେ, ଆଣିବାର ଥିଲା। ମୋ ନିଜ ପାଇଁ ମେଡିସିନ ଆଣିବା ପାଇଁ। ଆଣି ସାରିଲା ପରେ ଏଠି ସ୍ୱାମୀ ତାଙ୍କର ଠିଆ ହେଇଛନ୍ତି ଗ୍ରୋସରୀ ଆଣିବା ପାଇଁ। ସେପଟେ ଅଫିସ ପଳେଇ ଯାଇଥିଲେ ଆଉ ଆମର ମନ ହେଇଥିଲା କି ଆମର ମାନେ ମୋର, ମୋ ଝିଅର ପାସ୍ତା ଖାଇବୁ। ସସ୍ ପାସ୍ତା ବନଉଥିଲି। ଲାଷ୍ଟ ଟାଇମ ବନେଇଥିଲି, ବହୁତ ଭଲ ଲାଗୁଥିଲା। ଟିକେ ଏତେ ଭଲ ଲାଗିଲା, ଭଲ ତ ହେଇଥିଲା କିନ୍ତୁ ଏତେ ଭଲ ହେଇନଥିଲା। 9ଟାରେ ଆମେ ପାସ୍ତା ଖାଇ ଦେଇଥିଲୁ। ସନ୍ଧ୍ୟାବେଳେ କିଛି ଖାଇନଥିଲି। ଖାଇବାର ଥିଲା ଯେହେତୁ, ମୁଁ ରାତି 9ଟା ହେଇଗଲା ପାଖାପାଖି ପାସ୍ତା ଖାଇଲା ବେଳକୁ। ମୁଁ ରାତିରେ ଆଉ କିଛି ଖାଇନଥିଲି। ରାତି 11ଟା ପାଖାପାଖିରେ ଆମେ ବାହାରକୁ ପଳେଇ ଆସିଥିଲୁ। ଘରକୁ ଯିବା ସମୟରେ ମୁଁ ଏଠି ଗୋଟେ ଆଇସ୍କ୍ରିମ ଖାଇ ଦେଇଥିଲି। ଝିଅ ବି ମୋ ସହିତ ଖାଇଥିଲା। ଆସିଲା ପରେ ଆଉ ଥରେ ମନେ ହେଲା ଆଇସ୍କ୍ରିମ ଖାଇବା ପାଇଁ, ତ ଆମେ ଆଉ ଗୋଟେ ଆଇସ୍କ୍ରିମ ଖାଇ ଦେଇଥିଲୁ। ରହିଲୁ, ଜୟ ଜଗନ୍ନାଥ।